ପୁରୀଟା କୋଉଟା ତ ପୁରୀଟା ବାସ୍ କୋଉଟା କୁହାଯାଏ ପୁରୀଟା এইটা হল পুরী প্রকৃতরে কোটা যেটা সময় কিন্তু মু পুরী যাচ্ছি কিন্তু পুরী কোটি লেখা হয়েছি পুরী তো তার থব না খালি পুরী তার হয়েছি পুরুষোত্তম লেখা হচ্ছে তো পুরীটা কোটি পুরী কোটি ଅଛି তাহলে পুরী ବର୍ତ୍ତମାନ ଅଠରନଳାରେ ବର୍ତ୍ତମାନ ଚାଲିଛି ଗାଡ଼ି তাহলে ଆମେ ଏବେ ଯିବା ପୁରୀ ପୁରୀ ସମୁଦ୍ର କୂଳ ପୁରୀ ବର୍ତ୍ତମାନ ଯାଇକି ବେଳାଭୂମି ବୁଲିକି ଆସିବା ଦର୍ଶନ କରିବା ଠିକ୍ ଅଛି ଆଳତୀ ଟିକେ ହଉ କି ଆଳତୀ ଦର୍ଶନ ଟିକେ ହେବ ତାପରେ ମହାପ୍ରଭୁଙ୍କ ହନ ଇଏ ଗରୁଡ଼ ପକ୍ଷୀ ମାର୍କେଟ ଛକ ଅଛି ଆନନ୍ଦ ବଜାର ଅଛି ବାଇଶି ପାହାଚ ଅଛି ଗୁଣ୍ଡିଚା ମନ୍ଦିର ଅଛି ସବୁ ତ ଜାଗା ଅଛି ପୁରୀଟା କୋଉଟା ତ ପୁରୀଟା ବାସ୍ କୋଉଟା କୁହାଯାଏ ପୁରୀଟା এইটা হল পুরী প্রকৃতরে কোটা যেটা সময় কিন্তু মু পুরী যাচ্ছি কিন্তু পুরী কোটি লেখা হয়েছি পুরী তো তার থব না খালি পুরী তার হয়েছি পুরুষোত্তম লেখা হচ্ছে তো পুরীটা কোটি পুরী কোটি ଅଛି না জগন্নাথଙ୍କର ଯୋଉଠି ପୁରୀରେ ଅଛି ତାକୁ କେହି ଦେଖିଦେବୁ ଦେଖିଦେବୁ ସେଇଟା ହେଲା ପୁରୀ ଏଟା ଜବରଦସ୍ତ ଦେଖୁଛନ୍ତି ନହେଲେ ତାକୁ କେହି ଦେଖନ୍ତିନି ସେଇଟା ହେଲା ପୁରୀ ରତ୍ନଭଣ୍ଡାର ପୁରୀ ଅଛି ମାନେ ସେଇଟା ହେଲା ପୁରୀ ତାକୁ କେହି ଦେଖନ୍ତିନି ତାହେଲେ ରତ୍ନଭଣ୍ଡାରକୁ ପୁରୀ ପୁରୀ କୁହାଯାଏ ଆଉ ନା ହେଲା ପୁରୀ ସମ୍ପୂର୍ଣ୍ଣ ପୁରୀକି ଥାଏ ସେଇଟା ଗହଣାଘାଟି ଠାକୁରଙ୍କର ଯେତେକ ସବୁ ଅଳଙ୍କାର ବଳଙ୍କାର ସବୁ ପୁରୀ ଆମ ସୁନାବେଶ କ'ଣ ଦେଖୁଛେ ତାଙ୍କର ପୁରାଣ ସବୁ ଗୋଡ଼ ହାତଠୁ ଧରି ସବୁ ଦେଖୁଥାଏ ନା ନାହିଁ ସେଟା କ'ଣ ପୁରୀ ଗଲା ନା ରହିଲା ସେଥିପାଇଁ ସେଟା ତା ଭିତରେ ପୁରୀ ସମସ୍ତେ ପୁରୀ ଯାଉ ପୁରୀ କେହି ଦେଖିନାହାନ୍ତି ସବୁଦିନ ପୁରୀ ଯାଉଛୁ ନା ତେବେ ପୁରୀ ପୁରୀ ନାଁ ଶୁଣୁଛ କିନ୍ତୁ ପୁରୀ ଦେଖିପାରୁଛ ଏମିତି ଅଛି କଥା ଏମିତି ନାହିଁ କେମିତି ଠାକୁରଙ୍କର ସବୁ ବହୁ ନୀଳା ଆଇନଟା ଆଇନ ପାଇଁ ରେ ଭାଇ ଏଇଟା ଲାଇଟ୍ ଆସିବ ये ହେଲା ସ୍ୱର୍ଗ ଦ୍ୱାର ଭାଇ ये ହେଲା ସ୍ୱର୍ଗ ଦ୍ୱାର ଏଠୁ ଥରେ ମଣିଷ ବୁଲିଗଲା ଚିଙ୍ଗୁଡ଼ି ଫଟୋ ଉଠଉନୁ ଛାଡ଼ୁ ସେଟା ଫଟୋ ଉଠଉନ ମାଛ ବୁଲିକି ଯାଉନ ଫଟୋ ଉଠଉନ ଆସେ ଗଲ ये समुद्र के कौन जुए ए कंकड़ा लेकिन लेकिन था तो केते ओना गोला पेंटा गोला मोर भासी जो ये भासी जीव ଏବେ ଆମ ସମୁଦ୍ର କୂଳ ବୁଲା ସରିଗଲା ଏବେ ବାହାରିବା ଯିବା ଆଗକୁ କେଉଁଠି ବୁଲିବାଙ୍କର ପ୍ରୋଗ୍ରାମ୍ ଅଛି ଦେଖିବା ଆଉ ଜଗାକୁ ଅନେଇକି ସବୁ କିଛି ଚାଲିଛି କିନ୍ତୁ କେତେବେଳେ ପଇସା ମୁଁ ଖାଲିରେ ପକେଇନି ଆଚ୍ଛା ନା ଖାଲିରେ ପକେଇନି କାହିଁକି ଜଗାକୁ ଆମେ ଖାଲିରେ ପକେଇନି ଯେତେବେଳେ ଯାହା ମାଗିଛୁ ଯାହା ବିଲି କ'ଣ କହିଥିବୁ ଆମକୁ ଯାହା ଦେଇଛ ତାହା ଦେଇଛ